ଭାରତ ଇତିହାସର କାଗଜ ପୃଷ୍ଠା ମଣ୍ଡନ କରିଥିବା ଶହୀଦ ପୀଠ ଇରମ ନିକଟରେ ଅବସ୍ଥିତ ଇଂରେଜ ଅମଳର ଡାକବଙ୍ଗଳା ଦୀର୍ଘ 150 ବର୍ଷର ଇତିହାସକୁ ଜାବୁଡ଼ି ଧରିଥିବା ଏହି ଐତିହାସିକ ସ୍ମାରକୀ ଆଜି ସରକାରଙ୍କ ଅବହେଳା ପାଇଁ ମାଟିରେ ମିଶିବାକୁ ବସିଲାଣି। ଡାକବଙ୍ଗଳା ଘର ଉପରେ ଗଛ ଲତା ମାଡ଼ିଗଲାଣି। ଚାରିପଟେ ଅନେକ ଅନାବନା ଗଛରେ ଭୂତ କୋଠି ପରି ଝାପ୍ସା ଝାପ୍ସା ଦିଶୁଥିବା ଏହି ଘରଟିକୁ ଦିନେ ଇଂରେଜମାନେ ତିଆରି କରିଥିଲେ। ପାଖରେ ଥିବା ଐତିହାସିକ କୋଷ୍ଟ କେନାଲ ମାଧ୍ୟମରେ ଇଂରେଜମାନେ ଷ୍ଟିମର ଯୋଗେ ଏଠାରୁ ପଶ୍ଚିମବଙ୍ଗକୁ ଯାତାୟତ କରୁଥିଲେ ଏବଂ ସେମାନଙ୍କ ଜିନିଷପତ୍ର ବୋହିବା ପାଇଁ ପ୍ରତିଦିନ ହଜାର ହଜାର କୁଲି ମଜୁରିଆ ଆସୁଥିଲେ। ସେମାନଙ୍କ ରାତି ବିଶ୍ରାମ ପାଇଁ ଇଂରେଜମାନେ ଏହି ଡାକ ବଙ୍ଗଳାଟିକୁ ନିର୍ମାଣ କରିଥିଲେ, ଯାହାକି କୁଲି ଖଟି ଡାକ ବଙ୍ଗଳା ନାମରେ ପରିଚିତ। ଏଠାରେ ଏକ ବିଶାଳକାୟ ବରଗଛ ରହିଛି, ଯେଉଁ ଗଛ ମୂଳେ ଇଂରେଜମାନେ ନିଜ ସାଙ୍ଗରେ ଆଣିଥିବା ହାତୀ ଘୋଡ଼ାମାନଙ୍କୁ ବାନ୍ଧୁଥିଲେ। ତେବେ ସ୍ୱାଧୀନତା ପରେ ନେତା ମନ୍ତ୍ରୀମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଇରମ ଶହୀଦ ପୀଠକୁ ଆସିଲେ ଏହି ଡାକ ବଙ୍ଗଳାରେ ବିଶ୍ରାମ କରିଥିଲେ। ଇଂରେଜ ଶାସନ ପରେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଜଳସେଚନ ବିଭାଗକୁ ଦିଆଯାଇଥିଲା। ଏଥିପାଇଁ ଜଳସେଚନ ବିଭାଗ ତରଫରୁ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ସମୟକ୍ରମେ ଏହି ଡାକ ବଙ୍ଗଳାଟି ଜରାଜୀର୍ଣ୍ଣ ଅବସ୍ଥାରେ ଅସ୍ତିତ୍ୱ ହୋଇଛି। ଛାତ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିବା ବେଳେ କାନ୍ଥଗୁଡ଼ିକ ଫାଟି ମେଲା ହୋଇଗଲାଣି। ଇଂରେଜ ଅମଳରେ ଲାଗିଥିବା କବାଟ ଝରକା ସବୁ ଚୋରି ହୋଇଯାଇଛି। ବଣୁଆ ମୂଷା ଓ ବିଷଧର ସାପଙ୍କ ବାସସ୍ଥଳୀ ପାଲଟିଛି ଏହି ଡାକ ବଙ୍ଗଳା। ଏଠି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତିଆରି କରିଥିଲେ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ କାହିଁକି ତିଆରି କରିଥିଲେ କ'ଣ ପାଇଁ ଦେଖିଲା ଆମେ ବିଶେଷ ନଜାଣୁ, ଯାହା ଆମେ ଲୋକଲୋଚନରୁ ବା ବହିରୁ ପଢ଼ିକି ଆମେ ଜାଣିଛୁ, ସେତେବେଳେ ତାଙ୍କର ନିଜକୁ ସୁରକ୍ଷା କରିବା ପାଇଁ ଯେହେତୁ ପୂର୍ବପଟେ ଡାକବଙ୍ଗଳାର ପୂର୍ବପଟରେ ସମୁଦ୍ର ତଟ ସମୁଦ୍ର ବଙ୍ଗୋପସାଗର ରହିଛି ଏବଂ ପଶ୍ଚିମ ପଟରେ କୋଷ୍ଟ କେନାଲ ଦୀର୍ଘ ଲମ୍ବ ଆମର କୋଷ୍ଟ କେନାଲ ରହିଛି, ଯାହାକି ତାଙ୍କର ଯାତାୟାତ ପାଇଁ ବାଣିଜ୍ୟ ପାଇଁ ତାକୁ ସେତେବେଳେ ରେଳପଥ ଓଡ଼ିଶାରେ ନଥିଲା, ତେଣୁ ସେ ରେଳ ଏଇ ଯେଉଁ ପାଲଟଣା ଡଙ୍ଗାରେ ବା ଷ୍ଟିମରରେ ସେମାନେ ଯାତାୟାତ କରୁଥିଲେ, ତାଙ୍କର ବାହାରୁ ଲୋକ ଆସୁଥିଲେ ବା ଯାତାୟାତ ଏସବୁ ହେଉଥିଲା, ଏଥିପାଇଁ ସେମାନେ ତିଆରି କରୁଥିଲେ। ତେବେ ଇରମକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଥିଲେ ବି ବାସ୍ତବରେ ସେଭଳି କିଛି ଆଖିଦୃଶିଆ ଉନ୍ନତି ହୋଇପାରିନି। ବିଭାଗୀୟ ଅଧିକାରୀଙ୍କ ଅବହେଳା ଏବଂ ରାଜନୈତିକ ଇଚ୍ଛାଶକ୍ତି ଅଭାବ କାରଣରୁ ଏହି ଐତିହ୍ୟ ଆଜି ମାଟିରେ ମିଶିବାକୁ ଯାଉଛି। ତେବେ ଏହାର ତୁରନ୍ତ ପୁନର୍ଥର ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଇଂରେଜମାନଙ୍କ ଆଶ୍ରୟସ୍ଥଳୀ ପାଲଟିଥିବା ଏହି ଡାକବଙ୍ଗଳାଟି ବର୍ତ୍ତମାନ ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ପରିଣତ ହୋଇଛି। ସ୍ୱାଧୀନତା ପରେ ଜଳ ସମ୍ପଦ ବିଭାଗ ଏହାର ଦାୟିତ୍ୱ ହାତକୁ ନେଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କର ମନୋମୁଖିତା ଯୋଗୁଁ ଏହି ଐତିହ୍ୟଟି ବର୍ତ୍ତମାନ ମାଟିରେ ମିଶିବାକୁ ଯାଉଛି। ତେବେ ତୁରନ୍ତ ଏହାର ପୁନରୁଦ୍ଧାର ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ବାସୁଦେବପୁରରୁ ଜ୍ୟୋତିର୍ମୟ ପାଣିଗ୍ରାହୀ, ଓଡ଼ିଶା ଭାସ୍କର।